ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟମ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଶନିବାର ଦିନ ଆମେ କେଉଁ ସବୁ କାମ କରିଲେ ଯେତେ ଧନ ଥିଲେ ମଧ୍ୟ ହୋଇଯାଇଥାଏ କାଙ୍ଗାଳ। ତ ବନ୍ଧୁମାନେ, ହିନ୍ଦୁ ଧର୍ମରେ ଦେବ ଏବଂ ଦେବୀଙ୍କର ଉପାସନାକୁ ବିଶେଷ ଗୁରୁତ୍ୱ ବୋଲି ବିବେଚନା କରାଯାଇଛି। ତେବେ ଆଜିର ସମୟରେ ମଧ୍ୟ ପ୍ରତ୍ୟେକ ଘରେ ପୂଜା ପାଠ କରାଯାଏ। ଈଶ୍ୱରଙ୍କ ଉପରେ ଲୋକମାନଙ୍କର ବିଶ୍ୱାସ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେଉଁଥିପାଇଁ ବହୁ ସଂଖ୍ୟାର ଲୋକମାନେ ଈଶ୍ୱରଙ୍କ ଦର୍ଶନ ପାଇଁ ମନ୍ଦିରକୁ ଯାଇଥାନ୍ତି ଏବଂ ସେମାନଙ୍କ ଘରେ ପୂଜା ପାଠ କରିବା ପାଇଁ ଘରେ ଠାକୁର ଘର ମଧ୍ୟ ତିଆରି କରିଥାନ୍ତି। ଯେଉଁଠାରେ ସେ ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାରେ ପୂଜା ପାଠ କରନ୍ତି। କିନ୍ତୁ ପୂଜା ପାଠ କରିବା ସମୟରେ ଅଜ୍ଞାନରେ ଆମ ଦ୍ୱାରା ଏପରି ଅନେକ ଭୁଲ ହୋଇଯାଇଥାଏ, ଯେଉଁଥିପାଇଁ ଆମକୁ ଆମର ପୂଜାର ଫଳ ମିଳେ ନାହିଁ। ପୂଜା ପାଠ କରିବା ଦ୍ୱାରା ଭଗବାନ ଆପଣଙ୍କ ଉପରେ ଯେତେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି, ତେବେ ଆପଣଙ୍କର ଗୋଟିଏ ଛୋଟ ଭୁଲ ଯୋଗୁଁ ଭଗବାନ ଆପଣଙ୍କ ଉପରେ କ୍ରୋଧିତ ମଧ୍ୟ ହୋଇପାରନ୍ତି, ଯେଉଁଥିପାଇଁ ଆପଣଙ୍କୁ ଏହାର ଖରାପ ଫଳାଫଳ ଭୋଗିବାକୁ ପଡ଼ିପାରେ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ଶନିବାର ଦିନ କେଉଁ ସବୁ କାମ କରିବା ଦ୍ୱାରା ଶନିଦେବ ଆମ ଉପରେ କ୍ରୋଧିତ ହୋଇଥାନ୍ତି। ଶନିବାର ଦିନ ଘରକୁ କେବେ ବି ଲୁହାର ଜିନିଷ ଆଣିବା କଥା ନୁହେଁ। ଯଥା ସମ୍ଭବ ଶନିବାର ଦିନ ଲୁହାର ଜିନିଷକୁ ଦାନ କରିବା ଉଚିତ। କାରଣ ଏହା କରିଲେ ଶନିଦେବ ବହୁତ ଖୁସି ହୋଇଥାନ୍ତି। ଯଦି ଆପଣ ଏହି ଦିନ ଲୁହା ଜିନିଷ ଘରକୁ ଆଣନ୍ତି, ତେବେ ଶନି ମହାରାଜ କ୍ରୋଧିତ ହୁଅନ୍ତି। ତେଣୁ ଆପଣ ଭୁଲରେ ମଧ୍ୟ ଶନିବାର ଦିନ ଲୁହା ଜିନିଷ ଘରକୁ କେବେ ବି ଆଣନ୍ତୁ ନାହିଁ। ଶନିବାର ଦିନ କେବେ ବି ଗରିବମାନଙ୍କୁ ଅପମାନ କରନ୍ତୁ ନାହିଁ। ଏମିତିରେ ଦେଖିବାକୁ ଗଲେ ଆମକୁ କୌଣସି ବ୍ୟକ୍ତିଙ୍କୁ ଅପମାନ କରିବା ଉଚିତ ନୁହେଁ। ଖାସ କରି ଶନିବାର ଦିନ ଆପଣ ଗରିବମାନଙ୍କୁ ଜମାରୁ ଅପମାନ କରନ୍ତୁ ନାହିଁ, କାରଣ ଶନିଦେବ ଗରିବଙ୍କର ପ୍ରତିନିଧିତ୍ୱ କରନ୍ତି। ଯଦି ଆପଣ ଶନିବାର ଦିନ କୌଣସି ଗରିବ ବ୍ୟକ୍ତିର ଅପମାନ କରନ୍ତି, ଶନି ମହାରାଜ ଆପଣଙ୍କ ଉପରେ ବହୁତ କ୍ରୋଧିତ ହୋଇଥାନ୍ତି। ଆପଣ ଶନିବାର ଦିନ କେବେ ବି ଘରକୁ ତେଲ ଆଣନ୍ତୁ ନାହିଁ। ଶନିବାର ଦିନ ଆପଣ ଗରିବ ଲୋକଙ୍କୁ ତେଲ ଦାନ କରିପାରିବେ। ଶନିବାର ଦିନ ଘରକୁ ତେଲ ନେଲେ ଶନିଦେବ କ୍ରୋଧିତ ହୋଇଯାଇଥାନ୍ତି। ସେହିପରି ଆପଣ ଶନିବାର ଦିନ ଭୁଲରେ ମଧ୍ୟ ଜୋତା କିମ୍ବା ଚପଲ କାହାରିଠାରୁ ଉପହାର ନିଅନ୍ତୁ ନାହିଁ। ଏହି ଦିନ ଜୋତା ଓ ଚପଲ ଉପହାର ନେବା ଅଶୁଭ ବୋଲି ମନାଯାଏ। ଏମିତି କରିବା ଦ୍ୱାରା ଶନି ମହାରାଜ କ୍ରୋଧିତ ହୋଇଥାନ୍ତି। ତ ବନ୍ଧୁମାନେ, ଆସନ୍ତୁ ଜାଣିବା କେଉଁ କାର୍ଯ୍ୟ କରିବା ଦ୍ୱାରା ଶନି ମହାରାଜ ଆମ ଉପରେ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣମାନେ ଶନିଦେବଙ୍କର ପ୍ରକୋପରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣ ଶନିବାର ଦିନ ଓସ୍ତ ଗଛର ପୂଜା କରନ୍ତୁ ଓ ପୂଜା ପରେ ଓସ୍ତ ଗଛର ଚାରିପାଖରେ 7 ଥର ପରିକ୍ରମା କରନ୍ତୁ। ଏହି ଉପାୟକୁ କରିବା ଦ୍ୱାରା ଶନି ମହାରାଜ ଆପଣଙ୍କ ଉପରେ ଅତ୍ୟଧିକ ପ୍ରସନ୍ନ ହେବେ। ଶନିଦେବଙ୍କୁ ଖୁସି କରିବା ପାଇଁ ଆପଣ ଶନିବାର ଦିନ କଳା ତିଳ ଦାନ କରନ୍ତୁ। କୌଣସି ଗରିବ ଲୋକଙ୍କୁ କଳା ତିଳ ଦାନ କରିବା ଶନିବାର ଦିନ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଏହିପରି କରିବା ଦ୍ୱାରା ଶନି ମହାରାଜ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୁଅନ୍ତି। ଏହା ସହିତ ଆପଣ ଶନିବାର ଦିନ ସୋରିଷ ତେଲର ଦୀପ ହନୁମାନ ମନ୍ଦିରରେ ଜଳାନ୍ତୁ। ଏମିତି କରିବା ଦ୍ୱାରା ଶନିଦେବ ମହାରାଜ ବହୁତ ପ୍ରସନ୍ନ ହେବେ ଓ ଆପଣଙ୍କ ଉପରେ ଶନିଦେବଙ୍କର ପ୍ରକୋପ ଅତି ଶୀଘ୍ର ସମାପ୍ତ ହୋଇଯିବ। ତ ବନ୍ଧୁମାନେ, ଇଏ ଥିଲା ଶନିବାର ଦିନ କେଉଁ କେଉଁ କାମ କରିବା ଉଚିତ ନୁହେଁ, ଆଉ କେଉଁ କାମ କରିବା ଦ୍ୱାରା ଶନି ମହାରାଜ ଆମ ଉପରେ ପ୍ରସନ୍ନ ହୁଅନ୍ତି। ତ ବନ୍ଧୁମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ, କାରଣ ଏହିଭଳି ଭକ୍ତି ଚେତନା ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।